ଆସନ୍ତା 26ରେ ମେଲବୋର୍ଣ୍ଣରେ ହେବ ମହାଲଢ଼େଇ। ଚାରିଟିକିଆ ସିରିଜରେ 1-0ରେ ପଛରେ ରହିଛି ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ମାତ୍ର 36 ରନ୍ରେ ଅଲ୍ଆଉଟ୍ ହୋଇଥିଲେ ଭାରତ। ଏଭଳି ନୈରାଶ୍ୟଜନକ ସ୍ଥିତି ପାଇଁ କିଏ ଦାୟୀ? ପେସ୍ ବୋଲରଙ୍କୁ ସାମ୍ନା କରିବାରେ ବିଫଳ ହେଲେ କାହିଁକି? କୋହଲି ଆସନ୍ତା ମ୍ୟାଚ୍ରେ ଖେଳିବେ ନା ନାହିଁ? ରାହାଣେ ଅଧିନାୟକଙ୍କ ଭୂମିକା ତୁଲାଇବେ? ତେବେ ଟିମ୍ 11ରେ କାହାକୁ ନିଆଯିବ, କାହାକୁ ବାଦ ଦିଆଯିବ, ତାହା ଏବେର ପ୍ରଶ୍ନ। ଓପନର ପୃଥ୍ୱୀଜ ଓ ମୟଙ୍କ ମଧ୍ୟରୁ କାହାକୁ ବଦଳାଇବା ଦରକାର? ରିଦ୍ଧିମାନଙ୍କ ବଦଳରେ ପନ୍ତଙ୍କୁ କ'ଣ ସୁଯୋଗ ଦେବା ଦରକାର? ଯଦି ରାହୁଲଙ୍କୁ ସୁଯୋଗ ମିଳେ ତେବେ ରାହୁଲଙ୍କୁ ଓପନିଂ କରିବେ ନା ମଧ୍ୟକ୍ରମରେ ଖେଳିବେ? ଚେତେଶ୍ୱର ପୂଜାରା ହନୁମା ବିହାରୀଙ୍କ ସ୍ଥାନ ବଦଳିବ କି? ସ୍ପିନ୍ର ଜାଡେଜାଙ୍କୁ ସୁଯୋଗ ମିଳିବ କି? 3 ଜଣ ମିଡିୟମ ପେସରଙ୍କ ବଦଳରେ 2 ଜଣ ପଡ଼ିଆକୁ ଓହ୍ଲାଇବେ କି? ରାହାଣେ କେତେ ନମ୍ବର ଖେଳିବା ଉଚିତ? ପେସ୍ ବୋଲରଙ୍କ ବିରୋଧରେ କି ରଣନୀତି କରିବା ଦରକାର? ଟିମ୍ 11ରେ କାହାକୁ ସିଲେକ୍ସନ କରାଯିବା ଦରକାର? ଏନେଇ ଆପଣଙ୍କର ମତାମତ କ'ଣ ରହିବ ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, BBM TV।